ନବରାତ୍ରି ପୂଜା ପାଇଁ ଚଳଚଞ୍ଚଳ ମା' ଖିଲାମୁଣ୍ଡା ଠାକୁରାଣୀଙ୍କ ଶକ୍ତିପୀଠ ଆଜିଠାରୁ ଆରମ୍ଭ ହୋଇଛି ସପ୍ତମୀ ପୂଜା ରୀତିନୀତି ଅନୁସାରେ ଚାଲିଛି ପୂଜାର୍ଚ୍ଚନା ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକର ଅଧିଷ୍ଠାସ୍ତ୍ରୀ ଦେବୀ ମା' ଖିଲାମୁଣ୍ଡା ଠାକୁରାଣୀଙ୍କ ଶକ୍ତିପୀଠରେ ନବରାତ୍ରି ପାଇଁ ଏଠାରେ ଚଳଚଞ୍ଚଳ ହୋଇଉଠିଛି ଆଜି ସପ୍ତମୀ ପୂଜା ପାଇଛନ୍ତି ମା' ଠାକୁରାଣୀ ଏଠାରେ ନବରାତ୍ରି ପାଇଁ ଦଶହରା ପର୍ଯ୍ୟନ୍ତ ଲୋକଙ୍କ ଶ୍ରଦ୍ଧାଳୁଙ୍କ ଭକ୍ତଙ୍କ ଭିଡ଼ ଜମିଥାଏ ବିଶେଷ କରି ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ମା'ଙ୍କୁ ଦର୍ଶନ କରିଥାନ୍ତି ଏବଂ ଆଶିଷ ଭିକ୍ଷା ମଧ୍ୟ କରିଥାନ୍ତି ଏହି ଅବସରରେ ଏଠାରେ ଅନ୍ନଯଜ୍ଞ କାର୍ଯ୍ୟକ୍ରମ ମଧ୍ୟ ପ୍ରତିଦିନ କରାଯାଇଥାଏ ତେବେ ପଦ୍ମପୁର ଦୁର୍ଗା ପୂଜା କମିଟି ତରଫରୁ ମଧ୍ୟ ଆଜି ମା'ଙ୍କର ସପ୍ତମୀ କାର୍ଯ୍ୟକ୍ରମ ଚାଲିଛି ଏବଂ ଚକ୍ଷୁ ଦାନ କରିବା ସହ ଏଠାରେ ହୋମଯଜ୍ଞ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଛି ତେବେ ଦୁର୍ଗା ପୂଜାକୁ ଆକର୍ଷଣ କରିବା ପାଇଁ ଶୌଚ ତୋରଣ ହେବା ସହ ଆଲୋକମା ଆଲୋକମାଳାରେ ମଧ୍ୟ ସଜାସଜା କରାଯାଇଛି ଅନ୍ୟପଟେ ମାଆଙ୍କର ରୀତିନୀତି ଅନୁସାରେ ହୋମଯଜ୍ଞ ଏବଂ ଚଣ୍ଡିପାଠ କରାଯାଇଥିବା ପୂଜା କମିଟି ତରଫରୁ କୁହାଯାଇଛି ଅନ୍ୟପଟେ ପଦ୍ମପୁର ଦୁର୍ଗା ପୂଜା କମିଟି ତରଫରୁ ଚଳିତ ବର୍ଷ ତେୟାଳିଶ ତମ ଏଠାରେ ଦୁର୍ଗା ପୂଜା କମିଟି ତରଫରୁ କରାଯାଉଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ପୂଜା କମିଟି ତରଫରୁ କୁହାଯାଇଛି